Jamaica. Só tem. Só tem com a minha reta. A senhora babu. Senhora de amor, vou dar um botará. Go, go, Kerimusa. Kerimusa, I'm telling you.
ସମେ ସମେ କେନ୍ତା କରି ଥିଲ କହ କେନ୍ତା କରି ଥିଲ କହିଲି ଆଗରୁ ବି କହିଥିଲେ ବୁଢ଼ା ସାପ ହେଇକରି ବୋଲି କାଇ ବୁଢ଼ା ସାପ ମାନେ ଖରାପ ହେଇ ଖରାପ ଥି କେନ୍ତା କରି ଥିଲ ସେ କଟା କହ ବୁଢ଼ା ସାପ ହେଇକରି ବୋଲି ନ ଫିଲ୍ କରୁନି ଅଟା ତ ଶୁଣାର ନାଇଁ ନ ବୁଢ଼ାର କଥା ମୋତେ ମାନେ ମେଲା କଥା କାମ ବୋଲି ବୋଲେ ରଥ ପଙ୍କ ତ ଶୁଖିଗଲା ପଦ୍ମ ଶୁଖିଗଲା ଜଳ ବି ଶୁଖିଗଲା ପଙ୍କ ଶୁଖିଗଲା ହେଲେ କେନ୍ତା କରିଥିଲେ ଶିଳ ଶିଳ ବୋଲିଛ କହିଲି କେନ୍ତା ଥିଲେ ଜାଣିଛ ତମେ କହ ଏନ୍ତା ନାଇଁ ସେ ଜେଲି କିଟ ରୂପେ ଯେନ୍ ମୁଇଁ ରହିଥିଲେ ଶାଗଡ଼ା ମାନଙ୍କୁ ଯେନ୍ ଲାଗ୍ସି ମାନେ ଦିଅ ମିଟା ଦିଅ ଗୋଟେ ଯେନ୍ କରୁଛୁ ତେଣୁ କରି ମୁଇଁ ଜଳ ରୂପେ କିଟ ପ୍ରକାରେ ଆସିକିରି ବି ଚଞ୍ଚଳଙ୍କ କୁମରେ ରହିଥିଲି ଭାବରେ କେନ୍ କିଟ ସେ ଶାଗଡ଼ା ଲୋକ ବୋଲି ଛୋଟ ଛୋଟ ସତେ କହିଦେବି ତ ଗୁଣା ଜଡୁ ଅଛି କଳା ଦମ୍ବଦାର